ଅନନ୍ୟ କଣ୍ଠ ସେଠାରେ ସ୍ୱାଗତ ଅରବିନ୍ଦ ମୁଦୁଲିଙ୍କ ତାଙ୍କରି ଲେଖା ତାଙ୍କରି ଗୀତ ଜଣେ ବୃଦ୍ଧ ଭକ୍ତ ବୟସ ଅତିକ୍ରାନ୍ତ ହେଇଛି ବୁଢା ହେଇଗଲେ ଚାଲିବାକୁ ଆଉ ବଡ ପାଉ ସାହସ ଶେଷ ବର୍ତ୍ତା ବିଶ୍ୱନିୟନ୍ତା ବିଶ୍ୱଚିନ୍ତାମଣି ଜଗନ୍ନାଥ ମହାପ୍ରଭୁ ସେ ଭକ୍ତ ଜଣକ ନିବେଦନ କରୁଛନ୍ତି ହେ ପ୍ରଭୁ ଯେତେବେଳେ ବଳ ଥିଲା ଶକ୍ତି ଥିଲା ସାହସ ଥିଲା ସେତେବେଳେ ସିଂହଦ୍ୱାରକୁ ଯାଏ ତୋ କଳାବନକୁ ଟିକେ ଦେଖିଦଉଛ ପେଟ ପୁରି ଯାଉଛ ଆଉ ସେ ଶକ୍ତି ନାହିଁ ନା ବଳ ନାହିଁ ଆଉ ସେ ବେଳ ବି ନାହିଁ ନା ଚାଲିବା ପିଲାମାନେ ଅବହେଳା କରୁଛନ୍ତି ଖାଇବାକୁ ମଧ୍ୟ ଦଉନାହାନ୍ତି ପ୍ରଭୁ ତୁ ପୁରା ଅନ୍ତର୍ଜାମୀ ଅନ୍ତରରେ କଥା ବୁଝିପାରିବା ତୁମେ ତୁମେ ଟିକେ ଆସିକି ଦେଖିଯାଆ ମୁଁ କି ଅବସ୍ଥାରେ ପହଞ୍ଚିଛି ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଭକ୍ତର ଦାସ ଯେତେବେଳେ ସେ ଡାକି ଦିଅନ୍ତି ଠାକୁର ଶୁଣି ଯାଆନ୍ତି ଭକ୍ତ ଡାକିଛି ମହାପ୍ରଭୁ ବିଶ୍ୱ ପ୍ରଭୁ ଦେଖିବି ତୋତେ